मोदी सरकार कले एक बड़ घोषणा आगामी पांच वर्ष पर्यंत मागणा राशन पाइबे गरीब लोक कौन अपडेट आज रे वीडियो रे पूरा इनफरमेसन मुझे दे जानापी भिडियो शेष पर्यटन देखिए जय जगन्नाथ देवासी स्वागत कर वीडियो वीडियो पसंद लगे भिड को नि लाइक करेंगे नुआ आसते चैनल को सब्सक्राइब सिलेक्ट करने को जमा ଭୁଲିବେ ନାହିଁ ଦେଶରେ ଗରିବ ବା ଗରିବ ସୀମାରେଖା ତଳେ ଥିବା ଜନତାଙ୍କ ପାଇଁ ମାଗଣା ରାସନ ସାମଗ୍ରୀ ସୁବିଧା ଯୋଗାଇ ଦେଉଛି କେନ୍ଦ୍ର ସରକାର ଏହି ଯୋଜନାରେ ଅନେକ ପରିବାର ଉପକୃତ ହେଉଥିବା ବେଳେ ଏହାକୁ ନେଇ ଏକ ବଡ ଘୋଷଣା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି ମାଗଣା ରାସନ ସାମଗ୍ରୀ ଆଗାମୀ ପାଞ୍ଚ ବର୍ଷ ପର୍ଯ୍ୟନ୍ତ ଯୋଗାଇ ଦିଆଯିବ ବୋଲି ମୋଦି ଆଜି ଘୋଷଣା କରିଛନ୍ତି ଏହା ଦ୍ବାରା ଗରିବ ଲୋକମାନଙ୍କୁ ମାଗଣାରେ ଗହମ ଏବଂ ଚାଉଳ ଇତ୍ୟାଦି ପ୍ରଦାନ କରିବେ ସରକାର ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା ଅଧୀନରେ ଆଗାମୀ ପାଞ୍ଚ ବର୍ଷ ପର୍ଯ୍ୟନ୍ତ ଗରିବ ଲୋକମାନଙ୍କୁ ମାଗଣା ରାସନ ପ୍ରଦାନ କରାଯିବ ମୋଦିଙ୍କ ଏହି ଘୋଷଣାରେ ଦେଶରେ ପ୍ରାୟ ଅଶୋକ ଏହା ଦ୍ଵାରା ଲାଭବାନ ହୋଇପାରିବେ ଜନସଭାରେ ସମ୍ବୋଧିତ କରିବା ବେଳେ ମୋଦି ଏହି ଯୋଜନାକୁ ଆଗାମୀ ପାଞ୍ଚ ବର୍ଷ ପର୍ଯ୍ୟନ୍ତ ବୃଦ୍ଧି କରିବା ପାଇଁ ଘୋଷଣା କରିଛନ୍ତି ଏହି ଯୋଜନାରେ ସମସ୍ତଙ୍କୁ ପାଞ୍ଚ କିଲୋ ଗହମ ଏବଂ ଚାଉଳ ପ୍ରଦାନ କରାଯିବାର ମହାମାରୀ ସମୟରେ ଦେଶବାସୀଙ୍କ ପାଇଁ ଏହି ଯୋଜନା ଆରମ୍ଭ କରିଥିଲେ କେନ୍ଦ୍ର ସରକାର ତେବେ ଜନତାଙ୍କୁ ମିଳୁଥିବା ସୁବିଧା ଏବଂ ସେମାନଙ୍କ ଆବଶ୍ୟକତା ରୁ ଧୀରେ ଧୀରେ ବୃଦ୍ଧି କରାଯାଉଛି ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନାକୁ ପ୍ରଥମେ ଦୁଇ ହଜାର ତେଇଶ ମସିହା ଡିସେମ୍ବର ପର୍ଯ୍ୟନ୍ତ ବୃଦ୍ଧି କରାଯାଇଥିଲା ବର୍ତ୍ତମାନ ନିର୍ବାଚନୀ ପ୍ରଚାର ସରକାର ଆସନ୍ତା ପାଞ୍ଚ ବର୍ଷ ପର୍ଯ୍ୟନ୍ତ ଏହି ଯୋଜନାକୁ ଜାରି କରିବା ପାଇଁ ଘୋଷଣା କରିଛନ୍ତି করোনা মহামারী সময় লোক আর্থিক পরিস্থিতি এবং ভূতা ভয়াবহতা দেখি এই যোজনা লগু করে সরকার দুই হাজার মার্চ মাছের ঘোষণা করা এই যোজনা লোক পাখে পচা এক লক্ষ সতুী হাজার কোটি টাকা খরচ করছেন সরকার